ହାଇ, ଏଇ ଜାଗାରେ ନୂଆ ବୋଧେ? ହଁ, କହିପାର। ତ କ'ଣ କେମିତି ଏଇଠି? କିଛି ନାହିଁ, ଗୋଟେ ଝିଅକୁ ଭଲ ପାଉଥିଲି, ଅଲଗା କାଷ୍ଟର। ଆଉ ତମେ? ଜେଇଇ ମେନ୍ସ ପାଇଁ ଦେଇଥିଲି, 7 ମାର୍କସ୍ ପାଇଁ କଟିଗଲି। 7 ମାର୍କସ୍ ଓନ୍ଲି? ହଁ, it was big. Psychologically pressure handle କରିବା ତ ବହୁତ କଷ୍ଟ ହେଇଯାଇଥିବ ତମ ଲାଗି। ହଁ, ମାନେ 2 ବର୍ଷ ଟ୍ରାଏ କଲା ପରେ ବି no outcome, so I did it. ମୁଁ ସିନା କହିଦେଉଛି, କିନ୍ତୁ ମୋ ପାଇଁକା ବି ସିଚୁଏସନ୍ଟା ବହୁତ ଟଫ୍ ହେଇଯାଇଥିଲା। ତ ଘରେ ସବୁ କିଏ କିଏ? ଘରେ ବାପା, ବୋଉ, ଦେଇ ଆଉ ମନ ଦେଇ ଯାହାକୁ ଭଲ ପାଉଥିଲି ସେ। ହାର୍ଟ ବ୍ରେକ୍ ଆଉ ବ୍ରେକଅପ୍ ତ ଆଜିକାଲି ଏଭ୍ରିୱନ୍ସ କପ୍ ଅଫ୍ ଟି ହେଇଗଲାଣି। Not exactly heart brake. ତ? ଘରେ ମାନିଲେନି ନା, ସେଥିପାଇଁ ତାକୁ ନେଇକି ପଳେଇଥିଲି। ମୁଁ ବି ଭାବୁଛି, ଯଦି ମୁଁ ଘରୁ ପଳେଇଥାନ୍ତି ତ ଆଜି ଏଇଠି ନଥାନ୍ତି। କିନ୍ତୁ ଘରୁ ପଳେଇବା ପରେ ବି ବହୁତ ଅସୁବିଧା ହେଲା। ଯେମିତି? ଯେମିତି ବଞ୍ଚିବା ପାଇଁ ଅକ୍ସିଜେନ୍, ଖାଇବା ପାଇଁ ପଇସା ଆଉ ଜୀବନ ସାରା ସାଙ୍ଗରେ ଚାଲିବା ପାଇଁ ଗୋଟେ ଲୟାଲ୍ ପାର୍ଟନର। ସବୁ କିଛି ତ ଥିଲା ନା? କୋଉଠି ଯେତେବେଳେ ହଟିଯାଏ, ସେତେବେଳେ ସବୁ କିଛି ସଫା ସଫା ଦିଶେ। ଏନିୱେ, ତମେ ଘରୁ ପଳେଇଲନି? ବଞ୍ଚିବା ପାଇଁ ଅକ୍ସିଜେନ୍, ଖାଇବା ପାଇଁ ପଇସା ଆଉ ଗୋଟେ ଲୟାଲ୍ ପାର୍ଟନରଟେ ବି ଥିଲା, କିନ୍ତୁ କ୍ୟାରିୟରର ଟେନସନ୍ ଆଉ ଟ୍ରମା ଆଟ୍ it's pick ଥିଲା। ଲାଗୁଥିଲା ଯେମିତି ଏଇ ଚାରି କାନ୍ଥ ଭିତରେ ଗୋଟେ ଅନୱାଣ୍ଟେଡ୍ କ୍ୟାଟ୍ ରେସ୍ ପାଇଁ ମୁଁ ଡେଲି ଡେଲି ପ୍ରାକ୍ଟିସ୍ କରୁଛି, ଯେଉଁ ରେସ୍ର କିଛି ବି ଆଉଟକମ୍ ହିଁ ନାହିଁ। ଆମ ଭିତରେ କିଛି ବି ସିମିଲାର ନାହିଁ, କିନ୍ତୁ ବହୁତ କିଛି ସିମିଲାର ଅଛି। ଏମିତି ଲାଗୁଥିଲା ଯେମିତି ବଞ୍ଚିଥାଉ ଥାଉ ନର୍କରେ ଅଛି। ନର୍କ? ନର୍କ କଥା ତ କହିପାରିବିନି, କିନ୍ତୁ ସ୍ୱର୍ଗଟା ଯେ ଏମିତି ହେଇଥିବ, କେବେ ଭାବିନଥିଲି। ଚିୟର୍ସ। ବେଳେବେଳେ ଆମେ ଛୋଟ ଛୋଟ ଜିନିଷକୁ ଏତେ ଫ୍ୟାଣ୍ଟାସାଇଜ୍ କରିଦେଉ ଯେ ଯେବେ ରିଆଲିଟି ହିଟ୍ କରେ, ଏକ୍ସପେକ୍ଟେସନ୍ସ ବହୁତ କଷ୍ଟ ଦିଏ। ହୁଁ, by the way, cause of death? ମୁଁ ଫିଫ୍ଥ ଫ୍ଲୋରରୁ ଡେଇଁ ପଡ଼ିଥିଲି। And you? ମୁଁ ବି ସେଇ ଟିପିକାଲି ଦୌଡ଼ି ଦେଇ ଦେଇଥିଲି। ବହୁତ କଷ୍ଟ ହେଇଥିବ ନା? ହଁ, ପ୍ରଥମେ ପ୍ରଥମେ ହେଉଥିଲା, ବଟ୍ ଏବେ ଆଉ ନାହିଁ। ଏବେ ତ ଆଉ କିଛି ଫିଲ୍ ବି ହେଉନି। Okay, let's cheers to another life. Cheers to another life, ଯେଉଁଠି ଆମେ କେବେ ବି କିଛି ଭୁଲ କରିବାନି।